ଫେଟି ଲିଭର ବି ଡାଇବେଟିସ୍ ଭଳିଆ ଡିଜିଜ୍ କରିବାରେ ସାହାଯ୍ୟ କରେ। ସାର୍ କେତେବେଳେ କାହିଁକିନା ଆମେ ସାର୍ ଯେଉଁ ଦେଖିବା କି ଯଦି ଜଣଙ୍କର ସୁଗାର ଅଛି ବା ଡାଇବେଟିକ୍ ଅଛି ତା ସହିତ ବହୁତ ଗୁଡ଼ିଏ ଡିଜିଜ୍ ଆସୋସିଏଟ୍ ଥାଏ। ସାର୍ ଜଣଙ୍କର ଫ୍ୟାଟି ଲିଭର ଅଛି ହଁ, ତ ଯଦି ଫ୍ୟାଟି ଲିଭରରୁ କେତେବେଳେ ସୁଗାରକୁ ବା ଡାଇବେଟିସ୍କୁ ଏଇଟା କନଭର୍ଟ ହୁଏ ବା ଯଦି ଜଣଙ୍କର ଡାଇବେଟିସ୍ ଅଛି ଏଇଟା ଫ୍ୟାଟି ଲିଭରକୁ କେତେବେଳେ କନଭର୍ଟ ହୁଏ? ନିବେଦିତା ମ୍ୟାଡ଼ାମ, ଆମ ଶରୀର ହେଉଛି ଗୋଟିଏ, ସେ ଶରୀରରେ ବହୁତ ଗୁଡ଼ାଏ ଅର୍ଗାନ୍ ଅଛନ୍ତି। ଲିଭରର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଲିଭର ଶରୀରର ସମସ୍ତ ଅର୍ଗାନ୍ଙ୍କ ସାଙ୍ଗରେ ମିଶିକି କାମ କରେ, ମାନେ କୋଡ଼ିନେସନ୍ ୱେରେ କାମ କରେ। ଆଉ ଲିଭର ହେଉଛି ପ୍ରାଇମେରୀ ଡିଫେନ୍ସରେ ଥାଏ। ଆଉ ଲିଭର ବିଷୟରେ ଯେଉଁ କହିଲେ ଡାଇବେଟିସ୍, ଦେଖନ୍ତୁ ଗୋଟେ ଜିନିଷ ହେଉଛି ଆମ ଓଡ଼ିଶାର ଭାରତରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଯୁବ ସମ୍ପତ୍ତି, କିନ୍ତୁ ଯେଉଁ ଯୁବକମାନେ ଯୁବଗୋଷ୍ଠୀ ଅଛନ୍ତି ସେମାନେ ସମସ୍ତେ ସୁସ୍ଥ ନୁହନ୍ତି, ସେମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଇଟା ଯେହେତୁ ମେଟାବଲିକ୍ ଡିଜିଜ୍, ମୋ ଶରୀରରେ ଗୋଟେ ଦେଖନ୍ତୁ ମୋର ଯଦି ଓଜନ ବେଶୀ ଅଛି, ଓଭରୱେଟ୍, ମୋର ଯଦି ମେଦ ବହୁଳତା ଅଛି, ଓବେସିଟି, ମୋର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ କିଛି ରୋଗ ଅଛି, ତାହେଲେ ଯେହେତୁ ଗୋଟିଏ ଶରୀର ଲିଭର ଗୋଟିଏ ଅଛି, ସେ ଏଫେକ୍ଟେଡ୍ ହେଇଯାଏ, ଫେଟ୍ ଜମା ହୁଏ। ତେଣୁ ଯେଉଁମାନଙ୍କର କିଛି ମେଟାବଲିକ୍ ଡିଜିଜ୍ ଡାଇବେଟିସ୍ ଭଳିଆ ରୋଗ ଥାଏ ସେମାନଙ୍କର ଫେଟି ଲିଭର ହୁଏ। ଫେଟି ଲିଭର ବି ଡାଇବେଟିସ୍ ଭଳିଆ ଡିଜିଜ୍ କରିବାରେ ସାହାଯ୍ୟ କରେ। ଆଉ ଗୋଟେ ତଥ୍ୟ କହିବେ କି ଆପଣ କହିବେ ନାହିଁ, ମାନେ ଜଣେ ଧରନ୍ତୁ ଜଣେ ଭଦ୍ର ବ୍ୟକ୍ତି କହିବେ, ଜଣେ କିଏ ଲୋକ କହିବେ, ଆଜ୍ଞା ମୁଁ ବହୁତ ପତଳା, ମୋର ଓଜନ ବହୁତ ବେଶୀ ନୁହେଁ। ଗୋଟେ ଟର୍ମ ଆସୁଛି ଯେ ସେ ଲିନ୍ ନଫେଲ, ମାନେ ଲିନ୍ ମାନେ ପତଳା ହେଇଥିବେ କିନ୍ତୁ ଫ୍ୟାଟି ଲିଭର ହେଇପାରିବ, ତେଣୁ ମୁଁ ମୋଟା ହେଲେ ବି ଫ୍ୟାଟି ଲିଭର ହେବ, ଯେଉଁଥିରେ କି ରିସ୍କ ବେଶୀ ଅଛି। ମୁଁ ଯଦି ପତଳା ଅଛି ତାହେଲେ ନୁହେଁ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋତେ ବି ଫ୍ୟାଟି ଲିଭର ହେଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।